ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ, ସ୍ୱାଗତ କରୁଛି ସରୋଜ ଚ୍ୟାନେଲ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଆପଣଙ୍କୁ କିଛି ଦେଖେଇବି। ତ ମୁଁ ସକାଳୁ ସକାଳୁ ଆସିକିରି ଛାତ ଉପରେ ବୁଲୁଥିଲି, ତ ବହୁତ ଜୋରେ ସାଉଣ୍ଡ ଶୁଭା ହେଲା, କୁକୁର ବୋବେଇବାର ସାଉଣ୍ଡ ଶୁଭା ହେଲା। ତ ମୁଁ ଚାରିଆଡ଼େ ଖୋଜିଲି, କୁଆଡ଼େ ପାଇଲିନି। ବଟ୍ 2-3 ଘଣ୍ଟା ପରେ ଦେଖିଲା ବେଳକୁ ଆମର ଏଇ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ଏଇ ସେ ପଟାରା ସବୁ ଥୁଆ ହେଇଛି ଗୋଢ଼ିଆ ହେଇକିରି ପାଲ ତଳେ। ତ ତା ତଳେ କୁକୁରଟେ ଅଛି, ଦେଖନ୍ତୁ। ତ ମୁଁ ଏଠି କୁକୁରଟାକୁ ଦେଖିଲା ବେଳକୁ ତ ଦେଖିପାରୁଥିବେ, ସିଏ ଛୁଆ ଜନ୍ମ କରିଦେଇଛି, ତ ଆଶ୍ରୟ ନେଇଯାଇଛି। ମୁଁ ତାକୁ ଦି ପାହାର ଦେଇ ସାରିଲାଣି, ତ ମୁଁ ତଥାପି ଜାଣିପାରିଲିନି ସେ କ'ଣ ପାଇଁ ଏଠି ମାଡ଼ି ମକଚି ହେଇକି ରହିଛି। ଦେଖିଲା ବେଳକୁ ଛୋଟ ଛୋଟ ଛୁଆ, ଗୋଟେ ଛୁଆ, ଆଉ କିଛି ପାଇଲିନି। ତ ତା ପାଇଁ ଖାଦ୍ୟ ନେଇକି ଆସିଛି। ତ ଭଲ ଲାଗିଲାନି, ତାକୁ ଦି ପାହାରେ ବାଡ଼େଇ ଦେଇଛି ମୁଁ ନ ଜାଣିକିରି। ତ 2 ଦିନ ହେଲାଣି ଭୁକୁଥିଲା। ତାପରେ ଆମେ ଦେଖୁଥିଲୁ କେଉଁଠି କ'ଣ ହେଉଛି। ମୁଁ ଆସିକି ଦେଖିଲା ପରେ ସେ ଏଇଠି ହିଁ ଲୁଚିକି ଅଛି ଆଉ ଛୁଆଟା ହେଇଯାଇଛି। ଆଉ ତା ପାଇଁ ଖାଦ୍ୟ ନେଇକି ଆସିଛି, ଦେଖିପାରୁଥିବେ। ଆ ଆ ଆ, ଦେଖନ୍ତୁ। ଖା, ଦି ପାହାର ମାଡ଼ ଖାଇଛୁ ଆଉ ମୁଁ ତ ଜାଣିନି। ତମେ ଖାଇବା ନେଇକି ଆସିଛି, ନେ ଖା, ଖାଇଦେଲୁ। ଖା, ନେ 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 ନେ। ସେ କ'ଣ କରିଛି ଦେଖା, ତୋ ଛୁଆକୁ ଦେଖା ତ। ଆ, ଆ, ଆ। ବାଡ଼େଇକି ମନ ଖରାପ କରିଛି ସେ। ତ କେବେ ମୁଁ ୟା ସହିତ ମିଶିନି, ତ ଇଏ ଆସିକିରି ଏମିତି ରହିଛି, ଏଇ ତଳେ ଏମିତି କାଠ ତଳେ ରହିଛି ଆଉ ଛୁଆଟା ବି କରିଦେଇଛି। ଆଉ ଭୁକୁଥିଲା। ମୁଁ କହିଲି, କିଏ ଆଉ ଭୁକୁଛି? ନେ ଖା, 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 ଖା। ଦେଖିପାରୁଥିବେ ଛୁଆ ତାର। ଆଉ କାହିଁ ନା ତୋର ଛୁଆ ନା ଗୋଟିଏ ଛୁଆ? ଆଉ କୋଉଠି ରଖିଛୁ ଲୁଚେଇକି? ମୁଁ ପାଉନି। ଖାଇଦେ। ଖା। ଦେଖିପାରୁଥିବେ ଏମିତି ଅବସ୍ଥା। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ନିହାତି। ବାଏ।